जय जगन्नाथ जय जगन्नाथ जय जगन्नाथ। आज आम माँ भट्टारिका को दर्शन करवा दर्शन कर आमर कोटि जन्मर पापताप क्षय करवा। चलतु आम माँ भट्टारिका को दर्शन करवा। भारी प्रतीक्षा देवी से चलतु आस प्राकृतिक परिवेश को प्रथम उपभोग करंतु। कितने सुंदर परिवेश मन लोभ है परिवेश देखु आपण मैंने आस मंदिर परिदर्शन करिबा। बाबा सब बोला बाबा को चलती साइड ले जा पो साइड ले ये माँ भट्टारिका तांको दर्शन करंतु। आपणकर सब मनोवांछा माँ पूर्ण करंतु। बहुत पुरातन मंदिर है। आसतु आम चतुर्पार्श्व प्रदक्षिणा करवा। श्री गणेश को दर्शन करंतु। प्रत्येक माँ विभिन्न रूप को अंकन करा घरे सेपटे आम विभिन्न गुंफा को रास्ता अच्छी। देखिए गला 16 गंभारी को रास्ता लिखाई। एटा से रास्ता देखो से ऊपर को रास्ता अच्छे। संध्या गला ठीक से जना पड़ुनी। माँ विभिन्न दृश्य को देखा माँ अन्य एक रूप दर्शन करूँ। परशुराम एठारे माँ को तीर मुनरे अंकन करते। परशुराम को दर्शन करंतु। तपस्या से करुले। एठारे दशहरा माँ को बलि दि जाए। ये जो खुंटा अपन मैंने देखुं बलि दि जाए। बर्तमान महादेव को दर्शन करवा। बाबा सोमनाथ मंदिर दर्शन करंतु। आगे बहुत सुंदर कलाकृतिर एक वृषभ अच्छी। बाबा सोमनाथ मंदिर देखो यार चतुर्पार्श्व को दर्शन करंतु। बहुत रमणीय दृश्य। मंदिर चतुर्पार्श्व दर्शन करंतु। जो दूर को ठीक से जना पड़नी जो पहाड़ अच्छी। मंदिर अपर पार्श्व नीलमाधव मंदिर अवस्थित। तार एठारू घंट बाड़े सेठाक शुभुची। सेठार घंट ध्वनि एपड़क शुभुची। माँ एवं नीलमाधवंकर
ଯେଉଁ ଶବ୍ଦ ପ୍ରକମ୍ପିତ ହେଉଛି ଭକ୍ତମାନେ ସେଠାରୁ ଆନନ୍ଦ ଉପଭୋଗ କରୁଛନ୍ତି। ଆପଣମାନେ ଏଠାକୁ ଆସନ୍ତୁ, ଏହାର ଚତୁଃପାର୍ଶ୍ୱ ଭ୍ରମଣ କରନ୍ତୁ। ଏଠାରେ ଭୋଜିଭାତ ମଧ୍ୟ କରାଯାଏ, ଏଠାରେ ଆମିଷ ଭୋଗ ମଧ୍ୟ କରାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆର ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଏକ ଦର୍ଶନୀୟ ସ୍ଥାନ ନେବି। ଯଦି ମୋର এই ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମୋତେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା। ତାଙ୍କୁ ଦର୍ଶନ କରି ଆମର କୋଟି ଜନ୍ମର ପାପତାପ କ୍ଷୟ କରିବା। ଚାଲନ୍ତୁ ଆମେ ମା ଭଟ୍ଟାରିକାକୁ ଦର୍ଶନ କରିବା। ଭାରି ପ୍ରତୀକ୍ଷା ଦେବେ ସେ, ଚାଲନ୍ତୁ ଆସନ୍ତୁ। ପ୍ରାକୃତିକ ପରିବେଶକୁ ପ୍ରଥମେ ଉପଭୋଗ କରନ୍ତୁ। କେତେ ସୁନ୍ଦର ପରିବେଶ, ମନଲୋଭାଏ ପରିବେଶ। ଦେଖନ୍ତୁ ଆପଣମାନେ, ଆସ ମନ୍ଦିର ପରିଦର୍ଶନ କରିବା। खाली वीडियो टिके करतो किसी फोटो उठाउनु खाली टिके वीडियो से कहबे करतो। माँ भट्टारिकाଙ୍କୁ ବର୍ତ୍ତମାନ ଆପଣମାନେ ଦର୍ଶନ କରନ୍ତୁ। आज्ञा बाबा ସବୁବେଳେ ଆସୁଛନ୍ତି। आज्ञा ବାବାଙ୍କୁ ମୁଁ ଚିହ୍ନିଛି। ସାଇଡ୍ ହେଇଯା ପୁଅ। ସାଇଡ୍ ହେଇଯା। ଏ ହେଉଛନ୍ତି ମା ଭଟ୍ଟାରିକା, ତାଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ସବୁ ମନବାଞ୍ଛା ମା ପୂର୍ଣ୍ଣ କରନ୍ତୁ। ବହୁତ ପୁରାତନ ମନ୍ଦିର ଏ। ଆସନ୍ତୁ ଆମେ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିବା। ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ ଏଠି ପ୍ରତ୍ୟେକ ମାଙ୍କର ବିଭିନ୍ନ ରୂପକୁ ଅଙ୍କନ କରାଯାଇଛି କାନ୍ଥରେ। ସେପଟେ ଆମର ବିଭିନ୍ନ ଗୁମ୍ଫାକୁ ରାସ୍ତା ଅଛି। ଟିକେ ଦେଖେଇଦେଲା 16 ଗମ୍ଭାରୀକୁ ରାସ୍ତା ଲେଖା ହେଇଛି। ଏଇଟା ସେ ରାସ୍ତା ଦେଖନ୍ତୁ, ସେ ଉପରକୁ ରାସ୍ତା ଅଛି। ସନ୍ଧ୍ୟା ହେଇଗଲାଣି, ଠିକ୍ ସେ ଜଣା ପଡ଼ୁନି। ଏଠି ମାଙ୍କର ବିଭିନ୍ନ ଦୃଶ୍ୟକୁ ଦେଖାନ୍ତୁ। ଏଠି ମାଙ୍କର ଅନ୍ୟ ଏକ ରୂପ ଦର୍ଶନ କରନ୍ତୁ। ପରଶୁରାମ ଏଠାରେ ମାଙ୍କୁ ତାଙ୍କ ତୀରର ମୁନରେ ଅଙ୍କନ କରିଥିଲେ। ପରଶୁରାମଙ୍କୁ ଦର୍ଶନ କରନ୍ତୁ। ତପସ୍ୟା ମଧ୍ୟ ସେ କରୁଥିଲେ। ଏଠାରେ ଦଶହରାରେ ମାଙ୍କଠାରେ ବଳି ଦିଆଯାଏ। ଏଇ ଯେଉଁ ଖୁଣ୍ଟ ଆପଣମାନେ ଦେଖୁଛନ୍ତି, ଏଠାରେ ବଳି ଦିଆଯାଏ। ବର୍ତ୍ତମାନ ମହାଦେବଙ୍କୁ ଦର୍ଶନ କରିବା। जा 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 तुम जा जा ବାବା ସୋମନାଥଙ୍କ ମନ୍ଦିର ଦର୍ଶନ କରନ୍ତୁ। ଆଗରେ ବହୁତ ସୁନ୍ଦର କଳାକୃତିର ଏକ ବୃଷଭ ଅଛି। ବାବା ସୋମନାଥଙ୍କ ମନ୍ଦିର ଏହା ଦେଖନ୍ତୁ। ଏହାର ଚତୁଃପାର୍ଶ୍ୱକୁ ଦର୍ଶନ କରନ୍ତୁ। ବହୁତ ରମଣୀୟ ଏ ଦୃଶ୍ୟ। ମନ୍ଦିର ଚତୁଃପାର୍ଶ୍ୱ ତାଙ୍କୁ ଦର୍ଶନ କରାନ୍ତୁ। ଯେଉଁ ଦୂରକୁ ଠିକ୍ ସେ ଜଣାପଡ଼ୁନି ଯେ ଯେଉଁ ପାହାଡ଼ ଅଛି, ମନ୍ଦିରର ଅପର ପାର୍ଶ୍ୱରେ ନୀଳମାଧବ ମନ୍ଦିର ଅବସ୍ଥିତ। ତାହାର
ଏଠାରୁ ଘଣ୍ଟ ବାଡ଼େଇଲେ ସେଠାକୁ ଶୁଭୁଛି, ସେଠାରୁ ଘଣ୍ଟ ଧ୍ୱନି ମଧ୍ୟ ଏପଟକୁ ଶୁଭୁଛି। ମା ଏବଂ ନୀଳମାଧବଙ୍କର ଯେଉଁ ଶବ୍ଦ ପ୍ରକମ୍ପିତ ହେଉଛି, ଭକ୍ତମାନେ ସେଠାରୁ ଆନନ୍ଦ ଉପଭୋଗ କରୁଛନ୍ତି। ଆପଣମାନେ ଏଠାକୁ ଆସନ୍ତୁ, ଏହାର ଚତୁଃପାର୍ଶ୍ୱ ଭ୍ରମଣ କରନ୍ତୁ। ଏଠାରେ ଭୋଜିଭାତ ମଧ୍ୟ କରାଯାଏ। ଏଠାରେ